ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଜ୍ୟୋତିଷୀୟ ଚ୍ୟାନେଲ ଟ୍ରୁ ଭିଜନ ଆଷ୍ଟ୍ରୋଲୋଜିରେ। ଆଜିର ବିଷୟ ଆମର ଜେନେରାଲ ଆଷ୍ଟ୍ରୋଲୋଜିଠୁ, ଆଷ୍ଟ୍ରୋଲୋଜି ତା ଦେହରେ ଅଛି, କିନ୍ତୁ ଜେନେରାଲ ଆଷ୍ଟ୍ରୋଲୋଜି ଟିକେ ଭିନ୍ନ। କେମିତି ଦେଖନ୍ତୁ। ଆଜିର ବିଷୟ ଅଛି ଆମର ବର୍ତ୍ତମାନ ଯାହା ଚାଲିଛି କରୋନା ଉପରେ। କରୋନା ରୋଗ ଯାହା ପ୍ରତି ପୁରା ପୃଥିବୀ ସାରା ଲୋକଙ୍କୁ ସେ ହଇରାଣ କରିସାରିଲେଣି। ବହୁତ ଲୋକ ତା ଯୋଗୁରୁ ମୃତ୍ୟୁମୁଖରେ ପଡ଼ିଲେଣି, ବହୁତ ଲୋକ ଅସୁସ୍ଥ ଅଛନ୍ତି। ଆମ ଭାରତରେ ପ୍ରାୟତଃ ଦିନକୁ ଆଜିର ଡେଟ୍ରେ 1 ଲକ୍ଷ ଲୋକ ପ୍ରତିଦିନ ବାହାରୁଛନ୍ତି କରୋନାର ଇନଫେକ୍ସନ ନେଇକି, କରୋନାର ପୀଡ଼ିତ ହେଇକି। ତ ମୋ ଭା- ମୋ ମୋ ମତରେ ମୋ ମତରେ ଏଇଟା ଆପଣଙ୍କୁ ବତେଇବା, ଜଣେଇବା ଦରକାର ଜ୍ୟୋତିଷର କଣ ପ୍ରଭାବ ରହୁଛି। ଆଉ ଜେନେରାଲ ଆପଣଙ୍କର, ଯେହେତୁ ମୁଁ ଗୋଟେ ଏମଏସସି ର ଷ୍ଟୁଡେଣ୍ଟ, ବାୟୋଟେକ୍ନୋଲୋଜି ଏମଏସସି ର ଷ୍ଟୁଡେଣ୍ଟ, ମୁଁ ନିହାତି ଏଇଟା ଆପଣମାନଙ୍କୁ ଜଣେଇବା ମୋର କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି। ତେଣୁକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟଟି। ଦେଖନ୍ତୁ, ଏଇ ଯୋଉ ଦୁଇଟି ଡେଟ୍ ଲେଖା ହେଇନି, ଏଇ ଯୋଉ ଦୁଇଟି ଡେଟ୍ ଲେଖା ହେଇଛି, 21 ନଭେମ୍ବର 2019ରୁ 24 ଡିସେମ୍ବର 2019, ଏଇଟା ବହୁତ ଟିପିକାଲ ଗୋଟେ ଏକ। ଏଇ ଯୋଉ ଏକ ମାସ ବହୁତ ଟିପିକାଲ ଥିଲା, ବହୁତ ମହତ୍ୱପୂର୍ଣ୍ଣ ଥିଲା ଜ୍ୟୋତିଷ ଜଗତରେ ଏବଂ ଆପଣମାନଙ୍କର ଲୋକ ଜଗତରେ, ଏ ପୃଥିବୀ ମଣ୍ଡଳରେ ବହୁତ କ୍ରିଟିକାଲ ପିରିୟଡ, ବହୁତ ମାନେ ଗୋଟେ ଏମିତିଆ ଗୋଟେ ମାସ ଥିଲା। କାହିଁକି ଥିଲା, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ହେଲା ଗୋଟେ କାଳପୁରୁଷ କୁଣ୍ଡଳୀ। କାଳପୁରୁଷ ମାନେ 1ରୁ ଷ୍ଟାର୍ଟ ହେଇଯିବ। କାଳପୁରୁଷ କାହାକୁ କୁହାଯାଏ? ପ୍ରଭୁ ଶ୍ରୀ ହରି ବିଷ୍ଣୁ ହେଲେ କାଳପୁରୁଷ। କାଳ ମାନେ ଏଠି ମୃତ୍ୟୁ ନୁହଁ, କାଳ ମାନେ ଏଠି ସମୟ। ଜ୍ୟୋତିଷରେ କାଳ ମାନେ ମୃତ୍ୟୁ ନୁହଁ, କାଳ ମାନେ ହେଲା ସମୟ। ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଏଇ କାଳ ସମୟ ପୁରୁଷର ଏଇ ଜାତକ, କାଳ ପୁରୁଷର ଏଇ ଜାତକରେ ନବମ ଘର, ନବମ ଘର ଦର୍ଶାଏ ଧନୁ ରାଶି, ବୃହସ୍ପତିଙ୍କ ରାଶି। ଇଏ ଦର୍ଶାଏ ଆପଣଙ୍କ ସ୍ୱାସ୍ଥ୍ୟ। ଏଇଠି ଏଇ ଏଇ ଯୋଉ ଡେଟ୍ ଦିଆଯାଇଛି, ଏଇ ଦିଟା ଡେଟ୍ ଭିତରେ ଏଇ ଘରେ 9ଟାରୁ 7ଟା ଗ୍ରହ ଏକାଠି ହେଇଗଲେ। 9ଟାରୁ 7ଟି ଗ୍ରହ ଏଇ ଧନୁ ରାଶିରେ ଏକାଠି ହେଇଗଲେ ଏଇ ଡେଟ୍, ଦିଟା ଡେଟ୍, 21 ନଭେମ୍ବର 2019ରୁ 24 ଡିସେମ୍ବର 2019। କିଏ କିଏ, କୋଉ କୋଉ ଗ୍ରହ? କେତୁ, ଶନି, ବୃହସ୍ପତି, ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ଚନ୍ଦ୍ରମା। ଚନ୍ଦ୍ରମା ଲାଷ୍ଟରେ 23 24 ଡିସେମ୍ବରରେ ଏଠି ଏକାଠି ହେଇଗଲେ ୟାଙ୍କ ସାଙ୍ଗରେ। ଏଇ ତାରିଖରୁ ଷ୍ଟାର୍ଟ ହେଇଗଲା, କରୋନାର ଆବିର୍ଭାବ ହେଲା, କରୋନାର ପ୍ରସାର ହେଲା, ବିଭିନ୍ନ ବିଭିନ୍ନ ଜାଗାକୁ ମାଡ଼ି ଚାଲିଲା କରୋନା। ଏଇଠି ଆମେ ଜାଣିଲେ ପାଖାପାଖି ଏ ଜାନୁଆରୀ ଫେବୃଆରୀ ବେଳକୁ ଆମେ ଜାଣିଲେ। ତ ମୁଁ ଏଇଟା ଗୋଟେ ଜ୍ୟୋତିଷର ଗୋଟେ, ଏଇଟା ପ୍ରକୃତ ସତ କଥା। ଜ୍ୟୋତିଷରେ ଏଇଟା ଗୋଟେ ସତ କଥା। ମୁଁ ଆପଣଙ୍କୁ କହୁଛି ଯେ ଗ୍ରହ ହିଁ ଆମକୁ ସମସ୍ତେ ଚଳେଇଥାନ୍ତି। ଗ୍ରହ ହିଁ ମାନେ ହେଲେ ଆମର ପାଳନକର୍ତ୍ତା। କାହାର ଆଦେଶରେ? କାଳପୁରୁଷର ଆଦେଶରେ। କାଳପୁରୁଷ କିଏ? ପ୍ରଭୁ ଶ୍ରୀ ହରି ବିଷ୍ଣୁ, ଯିଏ ହେଲେ ପାଳନକର୍ତ୍ତା। ଏଇମାନେ ହିଁ ତାଙ୍କରି ଆଦେଶରେ ହିଁ ଗ୍ରହମାନେ ଚାଲନ୍ତି ଏବଂ ଗ୍ରହମାନେ ଆମକୁ ତାଙ୍କ ଚାଲିବା ହିସାବରେ ଆମକୁ ବି ଚଲାନ୍ତି। ଏଇଟା ହଉଛି ପ୍ରକୃତ ସତ କଥା। ଏଇ ଏଇ ଯୋଉ ନବମ ଘରେ ସେ ଏକାଠି ହେଇଗଲେ 7ଟି ଗ୍ରହ, ମୁଖ୍ୟ ଗ୍ରହ, ଏଇ ଟାଇମରେ ଏଇ କରୋନାର ଯୋଉ ଆବିର୍ଭାବ ହେଲା, ଗୋଟେ ନୂଆ ଜିନିଷ, ଯୋଉଟା ଆମେ ପୃଥିବୀରେ କେହି ଜାଣିନଥିଲେ, ସେଇ ଜିନିଷଟି ଆବିର୍ଭାବ ହେଲା। କିଛି ଗୋଟେ ରୋଗ। ୟାର ଇଫେକ୍ଟ କେତେ ଦିନ ପର୍ଯ୍ୟନ୍ତ ରହିବ? ୟାର ଇଫେକ୍ଟ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ରହିବ। ଗୋଟେ ଓଡ଼ିଆ କ୍ୟାଲେଣ୍ଡର ବା ହିନ୍ଦୀ କ୍ୟାଲେଣ୍ଡର, ପଞ୍ଚାଙ୍ଗ, ପଞ୍ଚାଙ୍ଗର ଗୋଟେ ଏକ ବର୍ଷ ପର୍ଯ୍ୟନ୍ତ ୟାର ଇଫେକ୍ଟ ରହିବ, ଯୋଉଟା କି ସରୁଛି ଏଇ ବର୍ଷର ଅକ୍ଟୋବର ଶେଷ ଆଡକୁ, ନଭେମ୍ବର ମଝି ଆଡକୁ। ଅକ୍ଟୋବର ଶେଷରୁ ଅକ୍ଟୋବର ନଭେମ୍ବର ମଝି, ଏତିକି ଭିତରେ ସରୁଛି ପୁରା ବର୍ଷେ। କାରଣ ଆମର ଗୋଟେ 2 ମାସ ପଡିଯାଇଛି ଏବେ। 2 ମାସ ଯେହେତୁ ପଡିଯାଇଛି, ସେ ଟିକେ ଲମ୍ବା ବି ହେଇପାରେ। ନଭେମ୍ବର ମଝି ଧରି ନିଅନ୍ତୁ। ଏତିକିରେ ମୁଁ ଭାବୁଛି କରୋନାର ଇଫେକ୍ଟ ଏଇ ଯାଏ ରହିବ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି ଚାରିଆଡେ କରୋନାରେ, ପ୍ରତିଦିନ ଭାରତ ବର୍ଷରେ 1 ଲକ୍ଷ ସଂକ୍ରମିତ ଲୋକ ବାହାରୁଛନ୍ତି। ଏଇଟା ହଉଛି କରୋନାର ବ୍ୟାପିବାର ସବୁଠୁ ପିକ୍ ଟାଇମ୍ ବା ସବୁଠୁ ଭଲ ଟାଇମ୍। କାରଣ ଏତେ ଲୋକ ପୀଡ଼ିତ ଅଛନ୍ତି, ନିହାତି ଜୋରରେ ବ୍ୟାପିବ। ତେଣୁକରି ମୋର ଗୋଟେ ଉପଦେଶ ଆପଣ ମନେ ରଖନ୍ତୁ, ସବୁବେଳେ ଏଇ ସର୍ଜିକାଲ ମାସ୍କଟି ବ୍ୟବହାର କରନ୍ତୁ। ଯୋଉ ନର୍ମାଲ ମାସ୍କ ଆପଣ ବ୍ୟବହାର କରୁଛନ୍ତି, ସେଇଟା ସେ ଜୀବାଣୁକୁ ଅଟକେଇ ପାରିବନି ଆପଣଙ୍କ ଭିତରେ ପଶିବାରୁ। ସର୍ଜିକାଲ ମାସ୍କ ଆଣନ୍ତୁ, ସର୍ଜିକାଲ ମାସ୍କଟା ବ୍ୟବହାର କରନ୍ତୁ ଏବଂ ଭଲ ସର୍ଜିକାଲ ମାସ୍କ, ଭଲ ସର୍ଜିକାଲ, ଏ ବେଶୀ ନାହିଁ, 30 ଟଙ୍କା 40 ଟଙ୍କା ଏଇ ଭିତରେ ପଡିବ। ସେ ସର୍ଜିକାଲ ମାସ୍କଟାକୁ ବ୍ୟବହାର କରିକି ଆପଣ ନିଜକୁ ନିରୋଗ ଆଉ ନିରାପଦରେ ରଖନ୍ତୁ। ବୁଝିପାରିଲେ ତ? ଆଶା କରୁଛି ମୋ ଉପଦେଶଟା ଆପଣ ମାନିବେ। ଆପଣଙ୍କ ଭଲ ପାଇଁ ମୁଁ ଏ ଉପଦେଶଟା ଦେଇଛି। ତ ଏତିକି କହି ମୁଁ ଆଜିର ଏଇ ଛୋଟିଆ ଭିଡିଓଟେ ଆପଣଙ୍କୁ ଗୋଟେ ସତର୍କ କରିବାର ଥିଲା ଆଉ ଆପଣଙ୍କୁ ବତେଇବାର ଥିଲା ଯେ ଏଇ ଗ୍ରହମାନଙ୍କର ଯୋଉ ଚଳନରେ କଣ ଅସୁବିଧା ହେଇଛି ଆଉ କୋଉ ଯାଏ ତାର ଇଫେକ୍ଟ ରହିବ। ଆଶା କରୁଛି ଆପଣଙ୍କୁ ଏଇ ଏପିସୋଡଟା ଆପଣଙ୍କୁ ଟିକେ ଭଲ ଲାଗିଥିବ। ଆଉ ଏତିକି କହି ମୁଁ ରହୁଛି। ଦେଖା ହବ ଆମର ପରବର୍ତ୍ତୀ ଏପିସୋଡରେ। ସେ ପର୍ଯ୍ୟନ୍ତ ନମସ୍କାର।